ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ଆଉ ଏକ କବିତା। ପଢ଼ିଥିଲି ବିଜ୍ଞାନ, ପଢ଼ାଉଛି ଗଣିତ, ମନ ନ ପୁରଇ ଯେବେ ଲେଖୁଛି ସାହିତ୍ୟ। ସେଇ ସାହିତ୍ୟ ଲେଖା ଭିତରେ ମୋର ତୃତୀୟ କବିତା, ଯାହାର ଶୀର୍ଷକ ହେଉଛି ପୋଷ୍ଟର। ପୋଷ୍ଟର ଆଜି ବଞ୍ଚାଇ ରଖିଛି ଦୁନିଆ। ପାନ ଦୋକାନରୁ ପାର୍ଲାମେଣ୍ଟ ଯାଏଁ ସବୁଠାରେ ତାର ନାଁ। ପୋଷ୍ଟର ଆଜି ବଞ୍ଚାଇ ରଖିଛି ଦୁନିଆ। ସିନେମା, ଯାତ୍ରା, ଥିଏଟର ଆଉ ନିର୍ବାଚନରେ ଲୁଡ଼ା, ରଙ୍ଗ ବେରଙ୍ଗର ଚିତ୍ରକୁ ନେଇ ଶରୀର ତାହାର ଗଢ଼ା। ସଭିଙ୍କ ଆଖି ତାଠାରେ, ମନ କିଣିନିଏ ତା ଦେହର ଭାଷା, ନିଜକୁ ମହତ କରେ। ମନ କିଣିନିଏ ତା ଦେହର ଭାଷା, ନିଜକୁ ମହତ କରେ। କେତେ ରୂପସୀର ନଗ୍ନ ତନୁରେ ତା ଦେହ ଝଲସି ଯାଏ, କେତେ ନାୟିକାର ଲୋଭିଲା ଆଖିରେ ପ୍ରୀତିର ଯମୁନା ବହେ। ସବୁ ସମାଚାର ଧରି କଥା ନ କହିବି ବୁଝାଇ ପାରେ ସେ ନିଜର ମଣିଷ ପରି। କଥା ନ କହିବି ବୁଝାଇ ପାରେ ସେ ନିଜର ମଣିଷ ପରି। ଦୋକାନ, ହୋଟେଲ, କଳକାରଖାନା, ଯେତେକ ଅନୁଷ୍ଠାନ, ନେତା ମନ୍ତ୍ରୀଙ୍କ ଆଗମନେ ସଙ୍ଗେ ଶିଳାନ୍ୟାସ, ଉଦ୍ଘାଟନ, କେବେ କେବେ ଆନ୍ଦୋଳନ, ସବୁରି ବାର୍ତ୍ତା ଧରି ଆସିଥାଏ ସତେ ଅବା ପ୍ରିୟତମ। ଧନ୍ୟ ପୋଷ୍ଟର ଧନ୍ୟ, ନାଁ କମାଇବା ପାଇଁ ସଭିଙ୍କର ଏକମାତ୍ର ପ୍ରୟୋଜନ। ଧନ୍ୟ ପୋଷ୍ଟର ଧନ୍ୟ। ଜୟ ଜଗନ୍ନାଥ।